କୋରାପୁଟ ଜିଲ୍ଲାର ଶ୍ରୀ ଗୁପ୍ତେଶ୍ୱର ହର୍ବାଲ ମେଡ଼ିସିନ୍ ଆଣ୍ଡ ଟ୍ରାଡିସନାଲ ଟେକ୍ନୋଲୋଜି ରିସର୍ଚ୍ଚ ସେଣ୍ଟରରୁ ଆମେ ରିସର୍ଚ୍ଚ ଟିମ୍ ଆଜି ଆସି ପହଞ୍ଚି ଯାଇଛୁ ହର୍ବାଲ ରିସର୍ଚ୍ଚ ଟିମ୍। ଏହି ଟିମ୍ ଦ୍ୱାରା ଆଜି କୋରାପୁଟ ଜିଲ୍ଲାର କୋରାପୁଟ ବ୍ଲକ ଆଉ ଡୁବୁରିପଟ ଡିଷ୍ଟ୍ରିକ୍ଟର ବେଙ୍ଗନାଗୁଡ଼ା ଗ୍ରାମର ମାନସରୋବର ଗୋଟେ ରାଇଡଙ୍ଗର ପାହାଡ଼ରେ ଗୋଟେ ମାନସରୋବର ଅଛି। ସେ ମାନସରୋବରରେ ଆମେ ଆଜି ପହଞ୍ଚି ଯାଇଛୁ। ପହଞ୍ଚିଲା ପରେ ଆମେ ଯେତେବେଳେ ଦେଖିଲୁ ଯେ ବାୟୋଡାଇଭର୍ସିଟି ଆଉ କ୍ଲାଇମେଟ୍ ଚେଞ୍ଜ ଉପରେ ଆମେ ସେଇଠି କିଛି କାମ କରିପାରିବୁ। ତେଣୁ ତାକୁ ନେଇକି ଆମେ ଆଶା କରୁଛୁ ଯେ କ୍ଲାଇମେଟ୍ ଚେଞ୍ଜ ବାୟୋଡାଇଭର୍ସିଟି ଉପରେ ଯେଉଁ ପ୍ରକାର ଔଷଧ ଗୁଳ୍ମଲତା ସହସ୍ର ପକ୍ଷୀଙ୍କର ଶବ୍ଦ ଏଠି ଶୁଣିବାକୁ ମିଳୁଛି। ଜୀବଜନ୍ତୁ ଏହା ଦ୍ୱାରା ବହୁତ ସୁରକ୍ଷା ହୋଇପାରିବ। ଔଷଧ ଉଦ୍ୟାନ ଦ୍ୱାରା ଏଥିରେ ଅଧିକ କାମ କରିପାରିବ। ଏଇଠି ଦେଖିଲୁ ଆମେ ଅନେକ ଔଷଧ ଗଛ ଅଛି। ଅନେକ ପଶୁପକ୍ଷୀଙ୍କର ଶବ୍ଦ ଗୁଡ଼ାକ ଶୁଣୁଛି। ତାଙ୍କର ବାର୍ତ୍ତା ଶୁଣିବାକୁ ବହୁତ ଆନନ୍ଦରେ ମିଳୁଛି। ଆଉ 12 ମାସ ପର୍ଯ୍ୟନ୍ତ ଏଇ ୱାଟରଫଲଟା ଭଲ ଭଲ ହେଇକି ବହିଯାଉଛି। ତ ଏଥିରେ ଔଷଧ ଗୁଣମାନର ବୃକ୍ଷଲତା ସହସ୍ର ପ୍ରକାର ଯେଉଁଟା ଅଛି ଆଗାମୀ ଭବିଷ୍ୟତ ପାଇଁ ଆମେ ଏଥିରେ କାମ କରିପାରିବା। ସହସ୍ର ପିଢ଼ି ପର୍ଯ୍ୟନ୍ତ ଏଇ ରାଇଡଙ୍ଗର ପାହାଡ଼ ଜୀବ ଉଦ୍ଧାର ପାଇଁ ବାୟୋଡାଇଭର୍ସିଟି ପାଇଁ ସେ କାମ କରିବ। ତେଣୁ ଆମେ ଏଇଠି ଦେଖିଛୁ ବହୁତ ସୁରକ୍ଷା ଆଉ ବହୁତ ଆନନ୍ଦରେ ଆମେ ବୁଲୁଛୁ। ଆଉ ବହୁତ ପ୍ରକାର ଗୁଣବତ୍ତା ବହୁତ ପ୍ରକାର ସୂତ୍ର ଏଇଠି ମିଳିପାରିବ ଦେଶ ତଥା ବିଶ୍ୱର ସୁରକ୍ଷା ନିମନ୍ତେ। ତେଣୁ ଏଥିରୁ ବହୁତ ଆମେ କାର୍ଯ୍ୟ କରିପାରିବୁ। ଏଥିରେ ଆମେ ବହୁତ ଆନନ୍ଦିତ। ଏଇଟା 31 ନମ୍ବର ପାହାଡ଼ ଭିତରୁ ଏ ରାଇଡଙ୍ଗର ପାହାଡ଼ରେ ଆମେ ଆଜି ପହଞ୍ଚିଯାଇଛୁ। ଔଷଧ ଗୁଣ ଉପରେ ଅନେକ ଗବେଷଣା କରିବାକୁ ହଜାର ହଜାର ପ୍ରକାର ଫର୍ମୁଲା ବାହାର କରିବାକୁ ଏଥିରୁ ବହୁତ ମିଳିବାର ସୁଯୋଗ ରହିଛି।